2025 ମସିହା ଫେବୃଆରୀ ମାସରେ ମକର ରାଶି ଅର୍ଥାତ୍ ଜାତକ ଚକ୍ରରେ ଚନ୍ଦ୍ର ମକର ରାଶିରେ ଅବସ୍ଥାନ କରିଥିଲେ ସେମାନଙ୍କର ଆର୍ଥିକ, ପାରିବାରିକ, କର୍ମକ୍ଷେତ୍ର, ପ୍ରେମ, ବିବାହ, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ କ'ଣ ସବୁ ଫଳ ପାଇବାକୁ ଯାଉଛନ୍ତି। ଗ୍ରହମାନଙ୍କର ରାଶିଚକ୍ରରେ ସ୍ଥିତି ପ୍ରତ୍ୟେକ ମାସରେ ଅଲଗା ଅଲଗା ହୋଇଥାଏ। ଜାଣିବା ଫେବୃଆରୀ ମାସରେ ମକର ରାଶିର ଗ୍ରହମାନଙ୍କର ସ୍ଥିତି କିପରି ରହୁଛି। ମକର ରାଶି ପାଇଁ ରାଶି ଅଧିପତି ଶନି ଦ୍ୱିତୀୟ ଧନଭାବରେ ନିଜ ମୂଳ ତ୍ରିକୋଣ ରାଶି କୁମ୍ଭ ରାଶିରେ ରହିବା ଆର୍ଥିକ ସ୍ୱଚ୍ଛଳତା ଦିଗକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଏ ମାସରେ ଧନଭାବର ବିଶେଷ ବୃଦ୍ଧି ଘଟିବା ସହିତ ଆୟର ନୂତନ ପନ୍ଥା ଉନ୍ମୋଚିତ ହେବ। ଶୁକ୍ର ଏବଂ ରାହୁ ତୃତୀୟ ଭାବରେ ରହି ପରାକ୍ରମୀ କରିବା ସହିତ ଛୋଟ ଛୋଟ ଯାତ୍ରା କରାଇପାରନ୍ତି। ବୃହସ୍ପତି ମହାଗ୍ରହ ଫେବୃଆରୀ ମାସ ସାରା ଆପଣଙ୍କ ରାଶିଠାରୁ ପଞ୍ଚମ ଭାବରେ ଅବସ୍ଥାନ କରିବେ। ଜୀବନରେ ଏପରି ସୁବର୍ଣ୍ଣ ସମୟର ନିର୍ମାଣ ଦୀର୍ଘ 12 ବର୍ଷ ପରେ ହୋଇଥାଏ। ମଙ୍ଗଳ ମହାଗ୍ରହ ଷଷ୍ଠ ସ୍ଥାନରେ ରହି ଚାକିରି କ୍ଷେତ୍ରରେ ନେତୃତ୍ୱ ଦେବାର ସୁଯୋଗ ପ୍ରଦାନ କରିବେ। ସୂର୍ଯ୍ୟ ଏବଂ ବୁଧ ମାସର ପ୍ରଥମାର୍ଦ୍ଧରେ ଆପଣଙ୍କ ରାଶିରେ ରହି ରାଜକୀୟ କାର୍ଯ୍ୟ ଓ ଶିକ୍ଷା ସମ୍ପର୍କିତ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ କରାଇବେ। ଜୟ ଜଗନ୍ନାଥ। ନମସ୍କାର। ତପନ ଡାଇଜେଷ୍ଟ ତାର ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଜାଣିବା ମକର ରାଶି ପାଇଁ ଫେବୃଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆର୍ଥିକ ଦୃଷ୍ଟିରୁ ଫେବୃଆରୀ ମାସର ପ୍ରଥମାର୍ଦ୍ଧରେ ଲଗ୍ନରେ ରବି ଓ ବୁଧ, ଦ୍ୱିତୀୟ ସ୍ଥାନରେ ଶନି, ପଞ୍ଚମରେ ବୃହସ୍ପତି, ତୃତୀୟରେ ରାହୁ ଓ ମୀନ ରାଶିରେ ଉଚ୍ଚ ଭାବସ୍ଥ ଶୁକ୍ର ଏବଂ ଷଷ୍ଠ ଭାବରେ ମଙ୍ଗଳ ଧନକୁବେର ଯୋଗ ସୃଷ୍ଟି କରୁଅଛି। ଏହି ସମୟରେ ମକର ରାଶି ବ୍ୟକ୍ତି ପ୍ରବଳ ଧନଲାଭ କରିବା ସହିତ ସଞ୍ଚିତ ଅର୍ଥର ପରିମାଣ ବା ବ୍ୟାଙ୍କ ବାଲାନ୍ସ ବହୁଗୁଣରେ ବୃଦ୍ଧି ପାଇବ। ପଞ୍ଚମ ଭାବସ୍ଥ ବୃହସ୍ପତିଙ୍କ ଦୃଷ୍ଟି ଆୟଭାବ ଉପରେ ରହୁଥିବାରୁ ବିଭିନ୍ନ ସୂତ୍ରରୁ ଧନାଗମ ହେବ। ସେୟାର ମାର୍କେଟରେ ପୁଞ୍ଜି ନିବେଶ କରିଥିଲେ ବହୁତ ଭଲ ରିଟର୍ଣ୍ଣ ପାଇପାରିବେ। ବିଭିନ୍ନ ଆର୍ଥିକ ସଂସ୍ଥାମାନଙ୍କରେ ପୁଞ୍ଜି ବିନିଯୋଗ କରିବା ପାଇଁ ଉପଯୁକ୍ତ ସମୟ। ଅତ୍ୟଧିକ ଆୟ ହେବା ଯୋଗୁଁ ଧନ ଖର୍ଚ୍ଚ କରିବା ପାଇଁ ବିଭିନ୍ନ ଯୋଜନା ତିଆରି କରିବେ, କିନ୍ତୁ ଦେଖି ଚାହିଁ କରିବା ଉଚିତ ହେବ, କାରଣ ଲକ୍ଷ୍ମୀ ସବୁବେଳେ ଦୟା କରିନଥାନ୍ତି। ତେଣୁ ଭାବିଚିନ୍ତି ଖର୍ଚ୍ଚ କରିବା ସହିତ ଭବିଷ୍ୟତ ପାଇଁ ଧନ ସଞ୍ଚୟ ବା ବିନିଯୋଗ ସବୁଠାରୁ ବୁଦ୍ଧିମାନର କାମ ହେବ। ମକର ରାଶି ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଏହି ଫେବୃଆରୀ ମାସର ପ୍ରଥମାର୍ଦ୍ଧରେ ବେଶ ଅନୁକୂଳ ରହିବାର ସମ୍ଭାବନା। କର୍ମସ୍ଥାନର ଅଧିପତି ଶୁକ୍ର ତୃତୀୟ ସ୍ଥାନରେ ଉଚ୍ଚ ଭାବରେ ରାହୁ ସହିତ ରହି କର୍ମକ୍ଷେତ୍ରରେ ପରାକ୍ରମୀ କରାଇବା ସହ ସହକର୍ମୀମାନଙ୍କର ସହଯୋଗ ଓ ଆନୁଗତ୍ୟ ଆପଣଙ୍କୁ ଆହ୍ଲାଦିତ କରିବ। ରାଜଦ୍ୱାର ଅର୍ଥାତ୍ ସରକାରୀ କ୍ଷେତ୍ରରେ ଓ ଶିକ୍ଷଣୀୟ କ୍ଷେତ୍ରରେ ଚାକିରି କରୁଥିଲେ ସମ୍ମାନ, ପ୍ରମୋସନ ଓ ମନପସନ୍ଦ ସ୍ଥାନକୁ ବଦଳି ହେବାର ପୂର୍ଣ୍ଣ ସମ୍ଭାବନା। ଆପଣଙ୍କ ପାଖରେ ଜନସାଧାରଣଙ୍କର ରହିଥିବା କାର୍ଯ୍ୟ ତ୍ୱରାନ୍ୱିତ ହେବା ଯୋଗୁଁ ଲୋକପ୍ରିୟତା ଅର୍ଜନ କରିବେ। ଅଫିସର ଅଧିକାରୀ ବା ବସ୍ ଆପଣଙ୍କ ଉପରେ ପୂର୍ଣ୍ଣ ସନ୍ତୁଷ୍ଟ ରହିବେ। ମାସର ଦ୍ୱିତୀୟାର୍ଦ୍ଧରେ ରବି ଓ ବୁଧ କୁମ୍ଭ ରାଶିକୁ ଗଲେ ସାମାନ୍ୟ ମତଭେଦର ସୂଚନା ମିଳେ। ଫେବୃଆରୀ ମାସରେ ମକର ରାଶିର ପ୍ରେମ ସମ୍ପର୍କ ବିଷୟ ଆଲୋଚନା କଲାବେଳେ ପଞ୍ଚମ ଭାବର ଅଧିପତି ତଥା ପ୍ରେମ ଓ ପ୍ରଣୟର ଦେବତା ଶୁକ୍ର ମହାଗ୍ରହ ତୃତୀୟ ଭାବରେ ଉଚ୍ଚ ରାଶି ମୀନ ରାଶିରେ ଅବସ୍ଥାନ କରୁଛନ୍ତି ଓ ତୃତୀୟ ଭାବ ମୀନ ରାଶିର ଅଧିପତି ବୃହସ୍ପତି ମହାଗ୍ରହ ପଞ୍ଚମ ଭାବରେ ଅବସ୍ଥାନ କରୁଛନ୍ତି।
ନୈସର୍ଗିକ ଗ୍ରହଜଗତର ଦୁଇ ଶୁଭଗ୍ରହ ବୃହସ୍ପତି ଓ ଶୁକ୍ରଙ୍କର ଏପରି ଗୃହ ବିନିମୟ ଆପଣଙ୍କୁ ଏହି ମାସରେ ମହାନ ପ୍ରେମିକ ବା ପ୍ରେମିକାର ଆଖ୍ୟା ପ୍ରଦାନ କରିବ। ଉଭୟେ ପ୍ରେମ ସମ୍ପର୍କରେ ଥିଲେ ଦିନକୁ 50 ଥର ଶୁଦ୍ଧ ଓ ନିର୍ମଳ ପ୍ରେମର ପ୍ରତିବଦ୍ଧତା ପ୍ରଦର୍ଶନ କରିବେ। ପରସ୍ପର ପ୍ରତି ଗଭୀର ଅନୁରକ୍ତି ପ୍ରକାଶ କରିବେ। ଜୀବନରେ ପ୍ରେମକୁ ସାର୍ଥକତା ପ୍ରଦାନ କରିବା ପାଇଁ ବିବାହ ଏବଂ ବିବାହୋତ୍ତର ଯୋଜନାମାନ ମନ ମଧ୍ୟରେ ତିଆରି କରିବେ। ଅବିବାହିତ ପୁଅ ଓ ଝିଅମାନଙ୍କ ପାଇଁ ଏହି ମାସରେ ବହୁତ ଭଲ ଜାଗାରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ସ୍ଥିରୀକୃତ ହୋଇଯିବାର ବହୁତ ସମ୍ଭାବନା ଏବଂ ବୈବାହିକ ଜୀବନ ଆରମ୍ଭ କରିବା ପାଇଁ ଏହି ମାସଟି ବେଶ୍ ପ୍ରଶସ୍ତ ରହିଛି। ମକର ରାଶିର ପାରିବାରିକ ଜୀବନ ଏହି ଫେବୃଆରୀ ମାସରେ ସାମାନ୍ୟ ଉପର ତଳ ହୋଇପାରେ। ଚତୁର୍ଥ ଭାବର ଅଧିପତି ମଙ୍ଗଳ ଷଷ୍ଠ ଭାବରେ ରହିବା ପାରିବାରିକ ସୁଖଶାନ୍ତିକୁ ପ୍ରଭାବିତ କରିବା ଆଶା। ଦ୍ୱିତୀୟ ଭାବସ୍ଥ ଶନି ନିଜ ରାଶି କୁମ୍ଭ ରାଶିରେ ରହିଲେ ମଧ୍ୟ ସମୟ ସମୟରେ ସାମାନ୍ୟ କଥାକୁ ନେଇ ପରିବାର ମଧ୍ୟରେ କଥା କଟାକଟି ହୋଇପାରେ। ସହଧର୍ମିଣୀଙ୍କ ସହଯୋଗ ଆପଣଙ୍କୁ ବଳ ପ୍ରଦାନ କରିବ। ପିତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଲେ ମଧ୍ୟ ମାତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଫେବୃଆରୀ ମାସଟି ଆପଣଙ୍କ ପାଇଁ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ରାଶି ଅଧିପତି ଶନି ଓ ଷଷ୍ଠ ଭାବସ୍ଥ ମଙ୍ଗଳ ମହାଗ୍ରହଙ୍କ ଦୟାରୁ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଲେ ମଧ୍ୟ ଲଗ୍ନ ଭାବସ୍ଥ ବୁଧ ଓ ତୃତୀୟ ଭାବସ୍ଥ ରାହୁ ଚର୍ମ ସମ୍ପର୍କିତ ସମସ୍ୟା ପ୍ରଦାନ କରିପାରେ। 12 ତାରିଖ ପରେ ସୂର୍ଯ୍ୟ ଓ ବୁଧ ଦ୍ୱିତୀୟ ସ୍ଥାନକୁ ଆସିଲେ ଶିରରୋଗ, ପିତ୍ତଦୋଷ, ସ୍ନାୟୁବିକ ଦୁର୍ବଳତା ଭଳି ସମସ୍ୟା ପ୍ରଦାନ କରିପାରନ୍ତି। ଏ ତ ଗଲା ମୋଟାମୋଟି ଭାବରେ ମକର ରାଶି ପାଇଁ ଫେବୃଆରୀ ମାସର ମାସିକ ରାଶି ଫଳ। ମାସଟିରେ ରହିଥିବା ଅଶୁଭତ୍ୱକୁ ଏଡ଼ାଇ ଶୁଭଫଳ ପାଇବା ନିମନ୍ତେ ମକର ରାଶି ଅଧିପତି ଶନିଙ୍କର ଇଷ୍ଟଦେବୀ ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ। ନିୟମିତ ଭାବରେ ହନୁମାନ ଚାଳିସା ପଠନ କରନ୍ତୁ। ଅଭାବୀ ଲୋକଙ୍କୁ ଅନ୍ନ ବସ୍ତ୍ରରେ ଦାନ କରନ୍ତୁ। ମାସଟିର ସମ୍ପୂର୍ଣ୍ଣ ସୁଫଳ ପାଇପାରିବେ। ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଓ ସେୟାର କରିବାକୁ ଅନୁରୋଧ। ନମସ୍କାର। ତପନ।